ମୁଁ ରୂପା କହୁଛି। ହଁ ରୂପା ମ୍ୟାଡାମ କୁହନ୍ତୁ କୁହନ୍ତୁ କୁହନ୍ତୁ। ଆପଣ କୋଉଠି? ନାଇଁ ମୁଁ ଏଇଠି ବସିକି ତମ କଥା ଭାବୁଛି। ଭାଇ କଣ ଆପଣ ପାଖେ ଅଛି? ହଁ ଭାଇ ଏଇ ସାଇଟ୍ ରେ ବସିକି ଗଞ୍ଜେଇ ଟାଣୁଛି। ମତେ ବି ଟାଣିବାକୁ ଡାକୁଛି ଯେ ହେଲେ ମୁଁ ତମ ପ୍ରେମରେ ପଡିଲାଠୁ ଆଉ ଗଞ୍ଜେଇ ଭଞ୍ଜେଇ ଟାଣୁନି। କାଳେ ଓଠଟା କଳା ପଡିଯିବ ତମେ ପସନ୍ଦ କରିବନି ସେଇଥିପାଇଁ। ଆଉ ତମକୁ ତମ ଜନ୍ମଦିନରେ ସେଦିନ ଯୋଉ ଗୋଟେ ପେଟି ବିୟର ଗିଫ୍ଟ ଦେଇଥିଲି ଗିଫ୍ଟଟା ଭଲ ଲାଗିଲା ଟି? ନା ମାନେ ଜନ୍ମଦିନରେ ଆପଣଙ୍କ ଗିଫ୍ଟଟା ଖୁବ ସୁନ୍ଦର ଥିଲା। ନାଇସ୍। ହଁ ଲାଗିବନି କେମିତି ସେଟା ଗୋଟେ ପେଟି ବିୟର ମୁଁ ପିଇଥିଲେ ତାକୁ 3 ଦିନ ପିଇଥାନ୍ତି ଦେଇଛି ଆଉ। ଖାଲି ହସି ଦଉଛ କଣ? ଆଉ ତମକୁ ନିଶା ହେଲେ ନା ନାଇଁ? ବହୁତ। ତା ଏକାଥରେ ପିଇ ପକେଇଛି ମାଗଣା ପାଇଛି ବୋଲି ତ। ଆଚ୍ଛା ଆପଣ ମତେ ଆପଣ ଡାକିବେନି। ହଁ ଘୁଷୁରୀକୁ ପାଚିଲା କଦଳୀ ଆଉ। ଛାଡ ଛାଡ ହଉ ହଉ ଲରୁପା କହ। ଆଜି ଦିନଟା କଣ ଜାଣନ୍ତି ତ? ହଉ ଆଜି ପରା ବୁଧବାରଟା ଆଇଁଷ ବାର। ଆଜି କଣ ଆପଣଙ୍କ ସାଙ୍ଗେ ଦେଖା ହେଇପାରିବନି? ହଁ ଦେଖା ହବନି କାହିଁକି ବା ମୁଁ ତ ତତେ ଦେଖା ହେଇଗଲେ ଖାଲି ହାଁ ହାଁ ହଉଛି। ଖାଲି କୋଉଠି ଦେଖା ହେବି ସେ ଜାଗାଟା ମିଳୁନି। ଖାଲି କୋଉ ଜାଗାଟା ଖାଲି କହୁନୁ। रुक तेरे को बताते ସେଇଠି। ଓ ସେଇଠି ସେଇଠି। ଠିକ ହେଲା ମୁଁ ଏବେ ଯାଉଛି। କେତେବେଳେ ଯିବି ଖାଲି ମତେ କହ। ଠିକ 5:30। ତା ସନ୍ଧ୍ୟା 5ଟା ତ ସେତେବେଳେ ତ